ଆଜି ଦ କ୍ୟାଟ୍ ଏଣ୍ଡ ଦ ମାଉସ୍ ପାଠଟି ପଢ଼ିବା। ଚିତ୍ର ଦେଇଛି ଦେଖ, ଚିତ୍ରରେ ସେ ଗାତ ବାହାରେ କାହିଁକି ବସିଛି? ପଢ଼ିବା, ପଢ଼ିକି ଜାଣିବା ସେ ଗାତ ବାହାରେ କାହିଁକି ବସିଛି। ଶେଷ ଦାନ ପଢ଼ିବା। There was a cat and there was a mouse. One day the cat felt very hungry. He wanted to eat the mouse, but the mouse was inside her hole. So he thought, what shall I do to make the house to come out of her hole? An idea came to his mind. He went very close to the mouse hole and said, Sister Mouse, what are you doing inside the hole? Come out and see. How nice the weather is. I have no time. I am cooking my food, replied the mouse, knowing well the intention of the cat. Can I cook food for you, Sister Mouse? Asked the cat. No, thanks. I will cook my food myself, coolly replied the mouse. ଏବେ କ'ଣ କ'ଣ କଠିନ ଶବ୍ଦ ବା ନୂତନ ଶବ୍ଦ ରହିଛି ଦେଖିବା ଏବଂ ଲେଖିବା। HUNGRY, ହଙ୍ଗ୍ରି ଅର୍ଥ ଭୋକିଲା। ୱାଣ୍ଟେଡ୍ ଅର୍ଥ ଚାହିଁବା। ଇନସାଇଡ୍ ଅର୍ଥ ହେଉଛି ଭିତରେ। ହୋଲ୍ ଅର୍ଥ ଗାତ। THOUGHT ଥଟ୍ ଅର୍ଥ ଭାବିଲା। ଆଇଡ଼ିଆ ଅର୍ଥ ଉପାୟ। ମାଇଣ୍ଡ ଅର୍ଥ ବୁଦ୍ଧି। CLOSE କ୍ଲୋଜ୍ ମାନେ ପାଖକୁ। ୱେଦର ଅର୍ଥ ପାଣିପାଗ। ଟାଇମ୍ ଅର୍ଥ ସମୟ। କୁକିଂର ଅର୍ଥ ହେଉଛି ରୋଷେଇ କରୁଛି। ଫୁଡ଼ର ଅର୍ଥ ଖାଦ୍ୟ। ଇଣ୍ଟେନସନ୍ ଅର୍ଥ ଉଦ୍ଦେଶ୍ୟ। ରିପ୍ଲାଏ ଅର୍ଥ ପ୍ରତ୍ୟୁତ୍ତର ଦେବା। ଦେଖି ବୁଝିବା ଥର। ଦେର ୱାଜ୍ ଏ କ୍ୟାଟ୍ ଏଣ୍ଡ ଦେର ୱାଜ୍ ଏ ମାଉସ୍। ଥରେ ଗୋଟିଏ ଥିଲା ବିଲେଇ ଏବଂ ଗୋଟିଏ ମୂଷା ଥିଲା। ବିଲେଇ ଗୋଟେ, ମୂଷା ଗୋଟେ ଥିଲା। ଏହା ପରେ ୱାନ୍ ଡେ ଦ କ୍ୟାଟ୍ ଫେଲ୍ଟ ଭେରି ହଙ୍ଗ୍ରି। ତ ବିଲେଇଟିକୁ ଥରେ ବହୁତ ଜୋରସେ ଭୋକ ଲାଗିଲା। ହି ୱାଣ୍ଟେଡ୍ ଟୁ ଇଟ୍ ଦ ମାଉସ୍। ସେ କ'ଣ ଚାହିଁଲା? ସେ ମୂଷାଟିକୁ ଖାଇବାକୁ ଚାହିଁଲା। ବଟ୍ ଦ ମାଉସ୍ ୱାଜ୍ ଇନସାଇଡ୍ ହର୍ ହୋଲ୍। କିନ୍ତୁ ମୂଷାଟି ସେ ତା'ର ନିଜ ଗାତ ଭିତରେ ଥିଲା। ସୋ ହି ଥଟ୍, ହ୍ୱାଟ୍ ଶାଲ୍ ଆଇ ଡୁ ଟୁ ମେକ୍ ଦ ମାଉସ୍ ଟୁ କମ୍ ଆଉଟ୍ ଅଫ୍ ହର୍ ହୋଲ୍। ମୁଁ ଏପରି କ'ଣ କରିବି ଯାହାଦ୍ୱାରା ମୂଷାଟି ଘରୁ ବାହାରକୁ, ତା'ର ଗାତ ବାହାରକୁ ପଳାଇ ଆସିବ? ଇନ୍ ଆଇଡ଼ିଆ କେମ୍ ଟୁ ହିସ୍ ମାଇଣ୍ଡ। ଗୋଟିଏ ବୁଦ୍ଧି ଆସିଲା କା ମୁଣ୍ଡକୁ, ବିଲେଇ ମୁଣ୍ଡକୁ। ହି ୱେଣ୍ଟ ଭେରି କ୍ଲୋଜ୍ ଟୁ ଦ ମାଉସ୍ ହାଉସ୍ ହୋଲ୍ ଆଣ୍ଡ ସେଡ଼୍, ସିଷ୍ଟର ମାଉସ୍, ହ୍ୱାଟ୍ ଆର୍ ୟୁ ଡୁଇଙ୍ଗ ଇନସାଇଡ଼୍ ଦ ହୋଲ୍। ସେ ମୂଷାର ଗାତ ପାଖକୁ ଗଲା ଏବଂ କହିଲା, ମୂଷା ଭଉଣୀ, ତୁମ ଘର ଯେଉଁ ରହିଛି ଗାତ ଭିତରେ କ'ଣ କରୁଛ? କମ୍ ଆଉଟ୍ ଆଣ୍ଡ ସି ହାଉ ନାଇସ୍ ଦ ୱେଦର ଇଜ୍। ବାହାରକୁ ଆସ ଏବଂ ଦେଖ ଆଜିର ପାଗ କେତେ ଭଲ ଅଛି। ଆଇ ହାଭ୍ ନୋ ଟାଇମ୍, ମୋ ପାଖରେ ସମୟ ନାହିଁ। ଆଇ ଆମ୍ କୁକିଂ ମାଇ ଫୁଡ଼୍, ମୁଁ ମୋର ଖାଦ୍ୟ ତିଆରି କରୁଛି, ଖାଦ୍ୟ ରୋଷେଇ କରୁଛି। ରିପ୍ଲାଏ ଦ ମାଉସ୍, ନୋଇଙ୍ଗ ୱେଲ୍ ଦ ଇଣ୍ଟେନସନ୍ ଅଫ୍ ଦ କ୍ୟାଟ୍। ଏପରି କିଏ କହିଲା? ଏପରି ମୂଷା କହିଲା ଯେ ମୁଁ ଖାଦ୍ୟ ତିଆରି କରୁଛି। କାହିଁ କହିଲା? ନା, ସେ ଜାଣିପାରିଲା ଯେ ବିଲେଇଟି ତାକୁ ବାହାରକୁ ଡାକି ଖାଇବାକୁ ଚାହୁଁଛି। ତା'ର ଉଦ୍ଦେଶ୍ୟ ଜାଣିଦେଲା ଏବଂ କହିଲା ଯେ ମୋ ପାଖରେ ସମୟ ନାହିଁ, ମୁଁ ଖାଦ୍ୟ ତିଆରି କରୁଛି। କ୍ୟାନ୍ ଆଇ କୁକ୍ ଫୁଡ଼୍ ଫର୍ ୟୁ, ସିଷ୍ଟର ମାଉସ୍, ଆଶ୍ ଦ କ୍ୟାଟ୍। ବିଲେଇ ତା'ପରେ ପଚାରିଲା, ମୁଁ ତିଆରି କରିପାରିବି କି? ମୂଷା କହିଲା, ନୋ ଥ୍ୟାଙ୍କ୍ସ, ଆଇ ୱିଲ୍ କୁକ୍ ଫୁଡ଼୍ ମାଇ ସେଲ୍ଫ। ନାଇଁ ଥାଉ,
आवश्यक ना मु मोर खाद्य निजे रोसे कर पारि एथे कौन बुझल गोटे बिले और मूषा थी तेरे बिले को थोड़े भोक लगला और से गोटे मूषा से मूषाटी खावाक चाहिला से मूषा कौन थी मैंने गात भितर था तो बिले कौन भाविला जी मुझे कौन करी जे मूषाटी बाहर को आसब बिलेटी मूषार गात पाख गला डाक कहला जी आज पाग बहुत भल अच्छी आस बाहर खेल मूषा कितु जाणीदेला तार उद्देश्य जी से मत बाहर को डाक खाई नब से से कहला जी मु मोर खाद्य याबस्त अच्छी एवं मुझे जापरि ना कहला यापर बिले कहला जी मुझ तुम खाद्य यादेवि मूषा कहला जे नाई कौन दरकार नहीं मोर खाद्य निजे करी।